ବିଳାସପୁରରେ ଗୁରୁଦତ୍ତ ନାମକ ଜଣେ ଧନୀ ବ୍ୟକ୍ତି ଥାନ୍ତି। ଥରେ ସେ ରୋଗରେ ପଡ଼ି ଶଯ୍ୟାଶାୟୀ ହେଲେ। ଅନେକ ବୈଦ୍ୟ ଚେଷ୍ଟା କଲେ ମଧ୍ୟ କୌଣସି ଫଳ ହେଲା ନାହିଁ। ଦିନେ ସେ ବୈଦ୍ୟ ଜଗଦୀଶଙ୍କୁ ପାଖକୁ ଡାକିଲେ ଓ କହିଲେ, ବୈଦ୍ୟରାଜ, ମୁଁ ଆଜି ପର୍ଯ୍ୟନ୍ତ କୌଣସି ପୁଣ୍ୟ କାର୍ଯ୍ୟ କରିନାହିଁ। ଏବେ ମୁଁ ଉପଲବ୍ଧି କରୁଛି ମୃତ୍ୟୁ ପରେ ମୋର ନରକ ଭୋଗ ହିଁ ସାର ହେବ। ବୈଦ୍ୟ ଜଗଦୀଶ ସବୁ ଶୁଣି ବୁଝିଗଲେ କି ସେଠି ପଶ୍ଚାତ୍ତାପରୂପକ ମାନସିକ ରୋଗରେ ଆକ୍ରାନ୍ତ। ସେ କହିଲେ, ସେଠଜୀ, ଆପଣ ଚିନ୍ତା କରନ୍ତୁ ନାହିଁ, ମୁଁ ଆଜି ହିଁ ଆପଣଙ୍କ ହାତରେ କୌଣସି ପୁଣ୍ୟ କାର୍ଯ୍ୟ କରାଇନେବି। ଆପଣଙ୍କର ସମସ୍ତ ପାପ ଧୋଇଯିବ ଓ ଔଷଧ ମଧ୍ୟ କାମ କରିବ। ସେହି ଗ୍ରାମରେ ରାଜୁ ନାମକର ଜଣେ ଗରିବ ଚାଷୀ ଥିଲା। ତାର ସ୍ତ୍ରୀ ଚମ୍ପା ଅତ୍ୟନ୍ତ ପରିଶ୍ରମୀ, ଦୁଇଟି ପିଲା ମଧ୍ୟ ଥାନ୍ତି। ରାଜୁ ବହୁତ ପରିଶ୍ରମ କରେ, ତଥାପି ଭାଗ୍ୟ ତାର ଅନୁକୂଳ ନଥିଲା। ଥରେ ଧାନ ସବୁ ବର୍ଷାରେ ପଚିଗଲା ତ ଆଉ ଥରେ ସବୁ ଚୋର ନେଇଗଲା। ଆଉ ଥରେ ଧାନ ଗଦାରେ ନିଆଁ ଲାଗିଗଲା। ସେଥିଯୋଗୁଁ ସେ ପ୍ରତିବର୍ଷ କିଛି ନା କିଛି କରଜ କରୁଥାଏ। ବୈଦ୍ୟ ତାକୁ ସେଠଜୀଙ୍କ ପାଖକୁ ନେଇ ଆସିଲେ। ସେଠଜୀ, ରାଜୁ ବିଚାରା ବହୁତ ଅସୁବିଧାରେ ପଡ଼ି ଅନେକ କରଜ କରିଛି, ତାକୁ କିଛି ଦାନ ଦେଇ ପୁଣ୍ୟ ଅର୍ଜନ କରନ୍ତୁ। ସେଠଜୀ ରାଜୁକୁ ସମଗ୍ର କରଜ ଶୁଝିବା ପାଇଁ ଟଙ୍କା ଦେବା ସଙ୍ଗେ ସଙ୍ଗେ ଆଗାମୀ ଏକ ବର୍ଷ ପାଇଁ ଖାଦ୍ୟ ଓ ଟଙ୍କା ଦେଇ ବିଦା କଲେ। ଏବେ ପୁଣ୍ୟ କରିବା ଯୋଗୁଁ ବୈଦ୍ୟଙ୍କର ଔଷଧ କାମ କଲା ଓ ସେଠଜୀ ସପ୍ତାହକ ମଧ୍ୟରେ ସୁସ୍ଥ ହୋଇଗଲେ। ଏ ଖବର ଚାରିଆଡ଼େ ପ୍ରଚାର ହୋଇଗଲା। ଲୋକମାନେ କହିଲେ, ଆମେ ତ ଯଥାଶକ୍ତି କିଛି ନା କିଛି ଦାନ କରୁଛୁ, କିନ୍ତୁ ଏପରି ଆଶ୍ଚର୍ଯ୍ୟଜନକ ଘଟଣା ତ ଦେଖିନାହୁଁ କେବେ। ନିଶ୍ଚୟ ରାଜୁ ଭିତରେ କିଛି ଅଲୌକିକ ଶକ୍ତି ଅଛି। ଏକଥା ରାଜୁ ଶୁଣିବା ପରେ ତାର କାମ ହେଲା ସମସ୍ତଙ୍କ ଆଗରେ ବନେଇ ଚୁନେଇ ଘଟଣାକୁ ବର୍ଣ୍ଣନା କରିବା। ଲୋକମାନେ ସବୁ ଶୁଣି ତାର ଅଲୌକିକ ଶକ୍ତିରେ ବିଶ୍ୱାସ କରିଗଲେ। ତେଣୁ ସମସ୍ତେ ନିଜର ବିପଦ ଆପଦରେ ରାଜୁକୁ ଦାନ ଦେବାକୁ ଲାଗିଲେ। ରାଜୁ ତ ମହାଖୁସି, କାମ ନ କରି ଆରାମରେ ତାର ଦିନ କଟୁଥାଏ। କିଛି ଲୋକଙ୍କର ଭାଗ୍ୟ ଭଲ ଥିଲେ ରାଜୁର ସୁନାମ ମଧ୍ୟ ହେଉଥାଏ। ଯିଏ କିଛି ଫଳ ନ ପାଏ ଚୁପ୍ ରହିଯାଏ। କ୍ରମେ ନିଜ ଗ୍ରାମ ଛାଡ଼ି ରାଜୁ ଅନ୍ୟଆଡ଼େ ପଡ଼ୋଶୀ ଗ୍ରାମକୁ ଯାଇ ନିଜର କୃତିତ୍ୱ ବଖାଣିଲା ଓ ଦାନ ପାଇବାକୁ ଲାଗିଲା। ଦିନେ ରାଜୁର ସ୍ତ୍ରୀ ରାଜୁକୁ କହିଲା, ଶୁଣ, ତମେ ଲୋଭରେ ପଡ଼ି ଚାଷ କାମ ଛାଡ଼ି ଦାନ ନେଇ ଅଳସୁଆ ହୋଇଗଲଣି। ଏସବୁ ଛାଡ଼, ଚାଲ ପୂର୍ବପରି କାମ କରିବା। ଯେତେବେଳେ ମୁଁ କଷ୍ଟ କରୁଥିଲି କିଛି ପାଉନଥିଲି, ଏବେ ଯଦି ପାଉଛି ସେଥିରେ ଖରାପ କ'ଣ, ରାଜୁ କହିଲା। ଯେତେବେଳେ ଆମେ ପ୍ରକୃତରେ ସଙ୍କଟରେ ପଡ଼ିଥିଲେ, ଆମର ଯେତେବେଳେ ପ୍ରକୃତରେ ସଙ୍କଟ ସମୟ ଥିଲା, ସେତେବେଳେ ସେଠଜୀଙ୍କର ଦାନ ପୁଣ୍ୟଫଳ ଦେଖାଇଲା। ଏବେ ଆମର କୌଣସି ବିପଦ ନାହିଁ, ତେଣୁ ଆମକୁ ଯିଏ କିଛି ଦାନ ଦେବ ସେଥିରେ କିଛି ପୁଣ୍ୟ ହେବ ନାହିଁ। ପୁଣି ସେମାନେ ଦାନ ଦେବା ବନ୍ଦ କରିଦେଲେ ଆମର ଅବସ୍ଥା କ'ଣ ହେବ କହିଲ? ଏବେ ତ ବସି ବସି ପଇସା ପାଇବାର ଅଭ୍ୟାସ ରଖୁଛ, ପଇସା ସରିଗଲେ କେବଳ ଆଳସ୍ୟ ହିଁ ରହିବ, ରାଜୁର ସ୍ତ୍ରୀ ଚମ୍ପା କହିଲା। ରାଜୁ ଚମ୍ପା କଥା ଆଦୌ ଶୁଣିଲା ନାହିଁ। କିଛିଦିନ ପରେ ଥରେ ରାଜୁ ବେମାରରେ ପଡ଼ିଲା। ଗ୍ରାମରେ ଇତିମଧ୍ୟରେ ଏକ ପ୍ରକାର ପ୍ରଥା ପ୍ରଚଳନ ହୋଇଥାଏ କି ଯିଏ ବେମାରରେ ପଡ଼ିବ ସେ ରାଜୁକୁ କିଛି ନା କିଛି ଦାନ ଦେବ। ଏବେ ରାଜୁ ମହାଧର୍ମ ସଙ୍କଟରେ ପଡ଼ି ବୈଦ୍ୟଜୀଙ୍କୁ ଡାକି ପଚାରିଲା, ଏବେ କୁହନ୍ତୁ ମୁଁ କାହାକୁ ଦାନ ଦେବି? ବିଚାରା ବୈଦ୍ୟ ମଧ୍ୟ ମହା ଅଡ଼ୁଆରେ ପଡ଼ିଲେ, କ'ଣ ଉତ୍ତର ଦେବେ? ଚମ୍ପା ବୈଦ୍ୟଙ୍କୁ ଅନ୍ୟ ଘରକୁ ଡାକି ନେଇ କହିଲା, କିଛି ଏବେ ଆପଣଙ୍କ ଯୋଗୁଁ ମୋ ସ୍ୱାମୀ ଭିକାରୀ ହୋଇଯାଇଛନ୍ତି। ମୁଁ ଜଣେ ଭିକାରୀର ପତ୍ନୀ ଭାବରେ ସମାଜରେ ଚଳିବାକୁ ଚାହେଁ ନାହିଁ। ଆପଣ କିଛି ଔଷଧ ଦିଅନ୍ତୁ, ଯାହାଦ୍ୱାରା ତାଙ୍କର ହୃଦୟ ପରିବର୍ତ୍ତନ ହେବ ଓ ସେ ଆତ୍ମସମ୍ମାନର ସହ ଆଗାମୀ ଜୀବନ ବିତାଇବେ। ବୈଦ୍ୟ ନିଜର କର୍ତ୍ତବ୍ୟ ଠିକ୍ କଲେ। ସେ ରାଜୁକୁ କହିଲେ, ତୁ କାହାକୁ ଦାନ ଦେବୁ? ତୋର ତ ନିଜର କିଛି ସମ୍ପତ୍ତି ନାହିଁ, ଦାନ କରିଦେଲେ ତ ସଙ୍ଗେ ସଙ୍ଗେ ପୁଣ୍ୟ ମିଳେ ନାହିଁ। ତୋର ଅର୍ଥ ସଙ୍କଟ ସମୟରେ ସେଠଜୀ ଦାନ ଦେବାରୁ ତାଙ୍କର ପୁଣ୍ୟ ହେଲା। ସେତେବେଳେ ତୁ ପରିଶ୍ରମ କରି ଧନ ଅର୍ଜନ କରୁଥିବାରୁ ପୁଣ୍ୟବାନ ଥିଲୁ, ତେଣୁ ସେଠଜୀ ତୋତେ ଦାନ ଦେଇ ତୋ ପୁଣ୍ୟରୁ କିଛି ନେଲେ। ଏବେ ସବୁବେଳେ ଦାନ ନେଇ ନେଇ ତୋର ପୁଣ୍ୟତକ ସବୁ ନଷ୍ଟ ହୋଇସାରିଛି, ତେଣୁ ତୁ ଅସୁସ୍ଥ ହୋଇଗଲୁ। ମୁଁ ତୋତେ ଔଷଧ ଦେଇ ଭଲ କରିପାରିବି, କିନ୍ତୁ ଅନାବଶ୍ୟକ ଦାନ ଗ୍ରହଣ କରିଥିବା ଯୋଗୁଁ ଔଷଧ ଭଲ କାମ କରିବ ନାହିଁ।
ଏବେ ତୁ ଦାନ ଗ୍ରହଣ ନ କରିବା ପାଇଁ ବଚନବଦ୍ଧ ହେଲେ ଯାଇ ମୁଁ ତୋର ଚିକିତ୍ସା କରିବି। ଦାନର ପୁଣ୍ୟଫଳ ମହାନ, ଯିଏ ଦାନ ଦିଏ ସେ ବିଶ୍ୱାସ କରେ ଯେ ଦାନ ଦେବା ଦ୍ୱାରା ଗ୍ରହିତାର ଉପକାର ହୁଏ ଓ ଦାନ ଦେଲାବାଲା ଅନ୍ୟକୁ ସାହାଯ୍ୟ କରିଥିବାରୁ ନିଜ ମଧ୍ୟରେ ଆତ୍ମସନ୍ତୋଷ ଲାଭ କରେ। କିନ୍ତୁ ତୁ ଦାନର ଅର୍ଥ ଠିକ୍ ଭାବରେ ବୁଝିପାରିଲୁ ନାହିଁ, ଓଲଟା ନିଜର ସ୍ୱାର୍ଥ ସିଦ୍ଧି ପାଇଁ ଦାନକୁ ବ୍ୟବହାର କଲୁ, ସେଥିପାଇଁ ତୁ ପୁଣ୍ୟରୁ ବଞ୍ଚିତ ହେଲୁ, ବୈଦ୍ୟରାଜ ପୁଣି କହିଲେ। ବୈଦ୍ୟଙ୍କ କଥା ଶୁଣି ରାଜୁ ନିଜର ଭୁଲ ବୁଝିପାରିଲା। ଏବେ ସେ ଦାନ ନ ନେଇ ନିଜେ ପରିଶ୍ରମ କରି ପେଟ ପୋଷିବା ପାଇଁ ମନେ ମନେ ଠିକ୍ କଲା। ବୈଦ୍ୟଙ୍କ ଔଷଧରେ ରାଜୁ ଶୀଘ୍ର ସୁସ୍ଥ ହୋଇଗଲା। ତାପରେ ଚମ୍ପା ସହିତ ମିଶି ଏକାଠି କାମ କରି ବହୁତ କିଛି ରୋଜଗାର କଲା ଓ ଆନନ୍ଦରେ ରହିଲା।